নিবিড় সম্পর্ক সে গভীর সম্পর্ক সে নিবিড় সম্পর্ক সে গভীর সম্পর্ক রহিথাউ প্রভু তুম সঙ্গে আম রহিথাউ প্রভু তুম সঙ্গে আম পবিত্র সম্পর্ক সে অতুট সম্পর্ক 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 জাগতিক প্রেম অটে মূল্যহীন তুম প্রেম মহিয়ান সেই প্রেম আজি পাইথিবা হেতু মনুছু নিজকু ধন্য বিশ্বস্ততাম রহিব জীবনে যেবে হইয়া বিছিন সঙ্গে হেব তেবে সিনা প্রভু তুম সঙ্গে হেব চিরস্থায়ী সম্পর্ক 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 প্রিয় দর্শক বন্ধু নমস্কার, মু আইরিন সম্পর্ক ডিজিটাল মিডিয়া দ্বারা প্রস্তুত এই বিশেষ কার্যক্রম অনুভূতির পদে মধ্যকু আপনমানকু স্বাগত করুছি। সুখ দুঃখ ভোগী মানুষ জীবন বিভিন্ন অনুভূতির পরিপূর্ণ, কিছুটা সুখকর হইতিবা বেলে কিছুটা দুঃখ ভরা থাকে, কিছুটা মনর স্মৃতিপটরে সতেজ রহিতিবা বেলে কিছুটা সময় সোয়ারে হজি যাই থাকে। তেবে উত্থান পতন জীবনর যে ঘটনাগুড়িকরে ঈশ্বরঙ্ক প্রচ্ছন্ন হাতকু মানুষ দেখিপারে সেই ঘটনাগুড়িক তাপাই নিয়ারা অনুভূতির পরিণত হয়ে থাকে। সেইপরি বিভিন্ন অনুভূতি মধ্য দিয়ে গতি করিথিবা কিছু ব্যক্তিবিশেষঙ্ক নিয়ারা অনুভূতিকু নিয়ে আসিছি সম্পর্ক ডিজিটাল মিডিয়ার এক মনছুয়া কার্যক্রম অনুভূতির পদে। আজ আমার সম্পর্ক স্টুডিওরে অছন্তি সম্মানীয় অতিথি রেভারেন্ড বিজয় দাস ও তাঙ্ক সহধর্মিণী স্মিতা দাস। তেবে চালন্তু দেখিবা এই বিশেষ কার্যক্রম অনুভূতির পদে। নমস্কার দর্শক বন্ধু, মু আপনমানকু আজির কার্যক্রম অনুভূতির পদেকু স্বাগত জনাউছি। এমিতি অনেক ব্যক্তি অছন্তি যোমানে কি জীবনর বিভিন্ন স্থান ও পাহারে কার্যরত থাই মধ্য কিছু জন লোক এমতি অছন্তি যোমানে কি প্রভুঙ্কু বিশেষ স্থান দেবার কিংবা প্রথম স্থান দেবাকু কেবে বি পছঘুঞ্চ দেই নাহান্তি। আউ সেমতি ব্যক্তি মানক মধ্যরু জনে হউচন্তি আচার্য বিজয় দাস। প্রফেশনরে সে জনে ইঞ্জিনিয়র হেইতিলে মধ্য দীর্ঘ 33 বর্ষর সেকুলার জব পরে সে প্রভুঙ্কর আহ্বান পাই সম্পূর্ণ ভাবে ঈশ্বরঙ্কর সেবা কার্যরে নিজকু নিয়োজিত করিথিলে। সে দিল্লির ইমানুয়েল ব্যাপটিস্ট থিওলোজিক্যাল সেমিনারিরে শিক্ষকতা করি আসিথিলে, আউ বর্তমান ভুবনেশ্বর লাইফ থিওলোজিক্যাল সেমিনারিরে শিক্ষকতা করুছন্তি। আউ তাঙ্ক সাঙ্গরে তাঙ্কর সহধর্মিণী অছন্তি শ্রীমতী স্মিতা দাস, যাহাকু আমি অতি প্রিয়রে উষা দিদি বলি ডাকু। তেবে আজির কার্যক্রমকু মো ভাই আচার্য বিজয় দাস ও শ্রীমতী স্মিতা দাসকু বা আম উষা দিদিঙ্কু স্বাগত করুছি। নমস্কার। তেবে আজির সাক্ষাৎকারে মু আপনঙ্কু আপনঙ্কর অনুভূতি বিষয়রে কিছু প্রশ্ন পচারিবাকু যাউছি। প্রথম প্রশ্ন হচ্ছে, আপনার কেবেঠারু প্রভু যীশুঙ্কু নিজের ত্রাণকর্তা ভাবে স্বীকার করিকি আউ গ্রহণ করিকি তাঙ্ক সাঙ্গরে চালিবাকু আরম্ভ কলে? শিষ্য রনিবা, আপনার এই যে প্রথম প্রশ্ন মতো পচারিছন্তি তার উত্তর পাই মু আপনাকু মোর বাল্যকালর অনুভূতি বিষয়ে কহিবাকু চাহে।
ଆଉ ବାଲ୍ୟକାଳରେ ଆମେ ମୋର ପିତାମାତାଙ୍କର ଆମେ ଆଠ ଭାଇ ଭଉଣୀ ଥିଲୁ। ଆଉ ବାପା ମା ଏତେ ଧାର୍ମିକ ଥିଲେ, ସେ ପିଲାଟି ବେଳୁ ଆମମାନଙ୍କୁ ସଣ୍ଡେ ସ୍କୁଲ ଯିବା ପାଇଁ ଆମମାନଙ୍କୁ ବହୁତ ଅନୁପ୍ରାଣିତ କରିଥିଲେ। ଆଉ ତାଦ୍ୱାରା ମୁଁ ଦେଖୁଛି ମୋର ଆତ୍ମିକତାର ଯେଉଁ ଫାଉଣ୍ଡେସନ, ଯେଉଁ ମୂଳଦୁଆ, ସେହି କାଳରୁ ମୋର ଜୀବନରେ ପଡ଼ିଲା। ଆଉ ଏହା ଏକ ଆଶୀର୍ବାଦର ଦାନ ବୋଲି ମୁଁ ଆଜି ଯାଏ ମୁଁ ଭାବେ ଆଉ ଅନୁଭବ ବି କରେ। ଆଉ ବିଶେଷ ଭାବରେ ସଣ୍ଡେ ସ୍କୁଲ ଯାଉ, ସଣ୍ଡେ ସ୍କୁଲରେ କିନ୍ତୁ ପ୍ରାୟ ସେଇ ପ୍ରଭୁ ଯୀଶୁଙ୍କ ବିଷୟରେ କାହାଣୀ ଶୁଣୁ, ତାଙ୍କର ସେ ଯେଉଁ ପ୍ୟାରାବଲ୍ର ଷ୍ଟୋରି ସବୁ ଶୁଣୁ। ତେବେ ବିଶେଷ ଭାବରେ କୌଣସି କମିଟମେଣ୍ଟ ନଥିଲା କି ମୁଁ ପ୍ରଭୁଙ୍କୁ ନିଜର ଧାରଣକର୍ତ୍ତା ରୂପେ ଗ୍ରହଣ କରିବି। ଆଚ୍ଛା, ସେ ବିଷୟରେ ମୁଁ ଯେଉଁ ଅନୁଭୂତି ଅଛି ତାହା ହେଉଛି 1974 ମସିହାରେ ଏଠି ଆପଣମାନେ ଜାଣିଥିବେ ପାରାଦୀପ ପୋର୍ଟ ଲୋଗସ୍ର ଗୋଟେ ସିପ୍ ଆସିକି ଲାଗିଥିଲା। ସେଥିରେ ଜଣେ ମିଶନରୀ ଥିଲେ, ତାଙ୍କର ନାଁଟା ହାରଲ୍ଡ ଥ୍ରୋପ୍। ସେ ଆସି ଆମ ଘରେ କିଛି ସମୟ ବିତେଇଥିଲେ। ସେ ଯେତେବେଳେ ମୋତେ ଦେଖିଲେ, ସେ ମୋତେ କହିଲେ, ଆର୍ ୟୁ ଏ ଖ୍ରୀଷ୍ଟିଆନ୍, ଆପଣ କ'ଣ ଖ୍ରୀଷ୍ଟିଆନ୍? ମୁଁ କହିଲି ଲୋକ ଟିକିଏ ବୋଧେ ବୁଝିପାରିନାହାନ୍ତି, ମୋ ବାପା ତ ଖ୍ରୀଷ୍ଟିଆନ୍, ମୋ ମା ଖ୍ରୀଷ୍ଟିଆନ୍, ଆମ ଖ୍ରୀଷ୍ଟିଆନ୍ ଘରେ ଆସିଛନ୍ତି। ତାଙ୍କୁ ମୁଁ କହିଲି, ମୁଁ ତ ୟେସ୍ ଆଇ ଏମ୍ ଏ ଖ୍ରୀଷ୍ଟିଆନ୍ କହିଲାଠୁ ସେ କହିଲେ ନା, ତିନି ଥର ସେ ପଚାରିଲେ ମୋତେ, ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର ମଧ୍ୟ ପଚାରିଲେ ଆର୍ ୟୁ ଏ ଖ୍ରୀଷ୍ଟିଆନ୍। ସେଥିରେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ମୁଁ ଭାବିଲି ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି। କହିଲେ ଆସନ୍ତୁ, ମୋତେ ପାଖରେ ବସାଇଲେ, କହିଲେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଣଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି କି? ଦାଟ୍ ୱାଜ୍ ସେ ବୋଲ୍ଟ ଫ୍ରମ୍ ଦ ବ୍ଲୁ। ମୁଁ ଜାଣିନଥିଲି ଏ ବିଷୟ, ସଣ୍ଡେ ସ୍କୁଲରେ ଆମେ ସବୁ ଶୁଣିଛୁ କିନ୍ତୁ ଏ ବିଷୟରେ କୌଣସି ଜ୍ଞାନ ନଥିଲା। ତେବେ ସେ ପ୍ରାଞ୍ଜଳ ଭାବେ ସବୁ ବୁଝାଇଲେ। ଆଉ ମୋର ସେଇ ଦିନଠୁ ମୁଁ ସେଇ ସମୟରେ ଆଣ୍ଠୁ ପାତି ତାଙ୍କ ସାମ୍ନାରେ ସେ ମୋତେ ପ୍ରାର୍ଥନା କଲେ, ମୋ ମୁଣ୍ଡ ଉପରେ ହାତ ରଖି ଯୀଶୁଙ୍କୁ ମୁଁ ଗ୍ରହଣ କଲି। ଏହା ହିଁ ମୋର ଏକ୍ସପିରିଏନ୍ସ। ମୁଁ ଏବେ ଉଷା ଦିଦିଙ୍କୁ ପଚାରିବି ଆପଣଙ୍କର ଅନୁଭୂତି କେମିତି ଥିଲା, ପ୍ରଭୁଙ୍କୁ କେବେ ଗ୍ରହଣ କଲେ? ଆମେ ବି ତ ଯାଉଥିଲୁ ସେଇ ସଣ୍ଡେ ସ୍କୁଲ, ସବୁବେଳେ ଯାଉଥିଲୁ। ଆଉ ମିଟିଂ ହେରିକା ଯେଉଁ ହେଉଥିଲା ଆମର, ସ୍ଲୋଲି ସ୍ଲୋଲି ଆଟେଣ୍ଡ କରୁଥିଲୁ, କ୍ୟାମ୍ପସ୍କୁ ଆଟେଣ୍ଡ କରୁଥିଲୁ। ତା'ପରେ ତ 1973 ମୁଁ ଡୁବନ ହେଲି ସେତିକି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା ଏଇଠି କହିବାକୁ ଚାହେଁ, ଯାହା ବିଜୟ ଭାଇ କହିଲେ ଆଉ ଉଷା ଦିଦି ମଧ୍ୟ କହିଲେ, ଯେ ଅନେକ ଜଣ ଭାବି ନିଅନ୍ତି ଯେ ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ହେଇଛୁ ସେଥିପାଇଁ ଆମେ ସମସ୍ତେ ଖ୍ରୀଷ୍ଟିଆନ ହେଇଗଲୁ, କିନ୍ତୁ ପ୍ରକୃତରେ ତାହା ନୁହଁ। ତେବେ ଖ୍ରୀଷ୍ଟିଆନ ହେବାର ପ୍ରକୃତ ଅର୍ଥ ହେଉଛି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିବା ନୁହଁ, କିମ୍ବା ସଣ୍ଡେ ସ୍କୁଲ ଯିବା, କିମ୍ବା ସିକି ଯିବା, କିମ୍ବା ୟୁଥ୍ ଫେଲୋସିପ୍କୁ ଯିବା, ତାହାର ମାନେ ଖ୍ରୀଷ୍ଟିଆନ ହେଇଯିବା ନୁହଁ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ବ୍ୟକ୍ତିଗତ ସମ୍ପର୍କରେ ପ୍ରଭୁ ଯୀଶୁଙ୍କ ସାଙ୍ଗରେ ବାନ୍ଧି ନ ହୋଇଛନ୍ତି, ଯେପର୍ଯ୍ୟନ୍ତ ଆପଣ ନିଜ ଜୀବନକୁ ତାଙ୍କଠାରେ ସମର୍ପଣ ନ କରିଛନ୍ତି, ସେପର୍ଯ୍ୟନ୍ତ ଆପଣ ପ୍ରକୃତରେ ଜଣେ ଖ୍ରୀଷ୍ଟିଆନ ନୁହନ୍ତି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ସଣ୍ଡେ ସ୍କୁଲ ଯାଉଥିଲେ, ଆଠ ଭାଇ ଭଉଣୀ ଥିଲେ, ବାପା ମା ବିଶେଷରେ ଆପଣଙ୍କୁ ବହୁତ ଗାଇଡ଼ କରିଥିଲେ ପ୍ରଭୁଙ୍କ ସାଙ୍ଗରେ ବଢ଼ିବା ପାଇଁ ପିଲାଟି ବେଳୁ, କିନ୍ତୁ ବାପା ମାଆଙ୍କ ବ୍ୟତୀତ କିମ୍ବା ପରିବାରର କୌଣସି ସଦସ୍ୟଙ୍କ ବ୍ୟତୀତ ଏମିତି କିଏ ଅଛନ୍ତି ଯିଏକି ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଆତ୍ମିକ ଭାବରେ ପ୍ରୋତ୍ସାହନ ଦିଅନ୍ତି, କିମ୍ବା ତାଙ୍କର ଆତ୍ମିକ ଜୀବନ ଆପଣଙ୍କୁ ଆତ୍ମିକ ଅଭିବୃଦ୍ଧିରେ ବହୁତ ସାହାଯ୍ୟ କରିଛି? ଏହି ପ୍ରଶ୍ନର ଉତ୍ତରରେ ମୁଁ ଏତିକି କହିବି କି ମୋର ଅତି ପ୍ରିୟ ଜଣେ ପାଳକ ସେ କାଳରେ ଥିଲେ ଆମର ସଙ୍ଗେ, ସେ ହେଉଛନ୍ତି ରେଭରେଣ୍ଡ ସୁବୋଧ ସାହୁ। ସେ ମୋର ଅତ୍ୟନ୍ତ ପ୍ରିୟ ଆଉ ଆଦର୍ଶ ମୋର ପାଇଁ ଥିଲେ। ତାଙ୍କର ଯେଉଁ ଆତ୍ମିକ ଟିଚିଂ ଯେଉଁଗୁଡ଼ା ଯେଉଁ ଶିଖାଉଥିଲେ, ଶିକ୍ଷା ଦେଇଥିଲେ, ସେ ଆଜି ପର୍ଯ୍ୟନ୍ତ ମୋର ଜୀବନରେ ବହୁତ ଉପକାର କରିଛି। ତେବେ ବିଜୟ ଭାଇ, ଯାହା ମୁଁ ଜାଣିଛି ଯେ ଆପଣ ବାଇ ପ୍ରଫେସନ୍ ହେଉଛନ୍ତି ଜଣେ ଇଞ୍ଜିନିୟର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ ନିଜର ସମୟ ବର୍ତ୍ତମାନ ଫୁଲ୍ ଟାଇମ୍ ମିନିଷ୍ଟ୍ରିରେ ଦେଉଛନ୍ତି, ଚର୍ଚ୍ଚରେ ଆଉ ବାଇବେଲ୍ କଲେଜରେ। ତ ଏଇସବୁ କରିବା ପାଇଁ
ମାନେ ଆପଣଙ୍କର ସେକୁଲାର ଜବ୍ ଛାଡ଼ିକି ଫୁଲ୍ ଟାଇମ୍ ମିନିଷ୍ଟ୍ରିରେ ଆସିବା ପାଇଁ ଆପଣ କେମିତି ଆହ୍ୱାନ ପାଇଲେ, ଆଉ ସେକୁଲାର ଜବ୍ ଛାଡ଼ିକି ବର୍ତ୍ତମାନ ଫୁଲ୍ ଟାଇମ୍ ମିନିଷ୍ଟ୍ରିକୁ କେମିତି ମ୍ୟାନେଜ୍ କରିପାରୁଛନ୍ତି? ହଁ ସିଷ୍ଟର ରାନିବା, ଏହା ସତ୍ୟ ଯେ ମୁଁ ବେସିକାଲି ଜଣେ ଇନ୍ଷ୍ଟ୍ରୁମେଣ୍ଟ ଆଣ୍ଡ କଣ୍ଟ୍ରୋଲ ଇଞ୍ଜିନିୟର ଥିଲି। ଭାରତରେ ପ୍ରାୟ 5 ବର୍ଷ କାର୍ଯ୍ୟ କଲା ପରେ ପ୍ରଭୁ ମୋତେ ସୁଦୂର ଆବୁଧାବି ସହରକୁ ନେଇକି ଗଲେ, ଯେଉଁଠିକି ମୁଁ ଗୋଟେ ବ୍ରିଟିଶ ପେଟ୍ରୋଲିୟମ ଅଏଲ୍ କମ୍ପାନୀରେ ଚାକିରି ପାଇଲି। ସେ ପ୍ରଭୁଙ୍କର ସବୁ ଆଶୀର୍ବାଦ। ଆଉ ସେହି ସମୟରେ ଯେହେତୁ ମୁଁ ବ୍ୟାଚଲର ଥିଲି, ମୋତେ ଡାଇରେକ୍ଟଲି ନେଇକରି ଗୋଟେ ଏମିତି ଜାଗାରେ ରଖାହେଲା ଯେଉଁଠିକି ଯେଉଁଠି ଅଏଲ୍ ଫିଲ୍ଡ, ଯେଉଁଠି ତେଲ ବାହାରେ, ସେମିତିକା ଜାଗାରେ ଆମମାନଙ୍କର ଭଲ କ୍ୟାମ୍ପ ଥିଲା, କିନ୍ତୁ ସେଇଠି ମୋତେ ରହିବାକୁ ପଡ଼ିଲା। ଘରର କୌଣସି ଲୋକ ନାହାନ୍ତି, କେହି ନାହାନ୍ତି ଲୋକ, ଯେତିକି ଆମେ ଯେତିକି ଷ୍ଟାଫ୍ ଥିଲୁ ସକାଳୁ ସଞ୍ଜ ଯାଏ ଆମମାନେ ପରସ୍ପରକୁ ଦେଖୁଥିଲୁ। ତାଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ଲୋକ ବି ଥିଲେ, ମୋଷ୍ଟଲି କ୍ୟାଥଲିକ୍ ଥିଲେ। ଆଉ ପ୍ରତି ହପ୍ତାହରେ ଗୋଟେ କ୍ୟାଥଲିକ୍ ପ୍ରିଷ୍ଟ ଆସିକରି ସେଠି ପ୍ରଭୁ ଭୋଜ ବି ଦେଉଥିଲେ। ତ ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଛି। ବେଳେବେଳେ ଟେମ୍ପଟେସନ୍ ବହୁତ ଥାଏ, ଏ ଯେଉଁ ଚ୍ୟାଲେଞ୍ଜ ବି ଏଇଟା ଚ୍ୟାଲେଞ୍ଜରେ ବି ଆସିଯିବ, ବହୁତ ଆସିଲା, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ବହୁତ କଣ୍ଟ୍ରୋଲ କରି ମୋର ଜୀବନ ବିତେଇଛି। କିନ୍ତୁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲୁ, ଆଉ ସେତେବେଳେ ମୋର ବିବାହ ବି ହୋଇଯାଇଥିଲା 1977। ଆମମାନଙ୍କର ବିବାହ ହେଲା ପରେ ମୁଁ ପ୍ରତି 4 ମାସରେ, କାହିଁକିନା ସେଇଟା ଫିଲ୍ଡ ଏରିଆ, ପ୍ରତି 4 ମାସରେ ଭାରତକୁ ଆସୁଥିଲି ଆଉ ଯାଉଥିଲି। ଇଟ୍ ୱାଜ୍ ଏ ଭେରି ନମାଡ଼ିକ୍ ଲାଇଫ୍ କହିବାକୁ ଗଲେ, ଯାଯାବର ନୁହେଁ କି। ଆମେ 2 ଜଣ ଯାକ ଏକ ମନରେ ପ୍ରଭୁଙ୍କଠାରେ ପ୍ରାର୍ଥନା କଲୁ, ଆଉ ପ୍ରଭୁ ପ୍ରାର୍ଥନା ଶୁଣିଲେ, ଆଉ ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟ କଲେ କି ମୋତେ ସହରକୁ ଟ୍ରାନ୍ସଫର୍ ହୋଇଗଲା, ଗୋଟେ ଜବ୍ ପାଇଲି ସେଇ କମ୍ପାନୀରେ। ତାପରେ ଯେତେବେଳେ ସହରକୁ ଆମମାନେ ଆସିଲୁ, ପ୍ରଭୁଙ୍କର ମହାନ ଦୟା, ବିଶ୍ୱାସ କରିବେନି, ଆରବ ଦେଶ, ମୁସଲିମ କଣ୍ଟ୍ରି, ବ୍ୟୁଟିଫୁଲ୍ ଚର୍ଚ୍ଚ, ଇଭାଞ୍ଜେଲିକାଲ ଚର୍ଚ୍ଚ, ଆବୁଧାବି ଇଭାଞ୍ଜେଲିକାଲ ଚର୍ଚ୍ଚ, ଯେଉଁ ମିଶନାରୀମାନେ ଆସି ଦିଲ୍ଲୀରେ ଡେଲି ବାଇବଲ୍ ଫେଲୋସିପ୍ କଲେ, ସେଇମାନେ ସେଠି ସେଇ ଚର୍ଚ୍ଚଟିକୁ ଆରମ୍ଭ କରିଥିଲେ। ଦେୱାର ମେଡ଼ିକାଲ ମିଶନାରିଜ୍, ମେଡ଼ିକାଲ ମିଶନାରିଜ୍ ହେଇ ଆସିକରି ସେମାନେ ଚର୍ଚ୍ଚ ପ୍ଲାଣ୍ଟ କରିଥିଲେ, ଆଉ ସେଇ ଚର୍ଚ୍ଚର ଆମମାନେ ଅଂଶ ମେମ୍ବର ହେଲୁ। ଆଉ ସେହି ସମୟରେ ଆମମାନଙ୍କର ଆତ୍ମିକ, 2 ଜଣଙ୍କର ଆତ୍ମିକ ବୃଦ୍ଧି ଲାଭ ହେଲା। ଡେଫିନେଟଲି ଇଟ୍ ୱାଜ୍ ଏ ବ୍ଲେସିଂ। ଆଉ ପ୍ରଭୁଙ୍କର ଯେଉଁ ଯୋଜନା ଥିଲା, ସେହି ଅନୁସାରେ ମୁଁ କାର୍ଯ୍ୟରେ ବି ଏ ରେସ୍ପନ୍ସିବିଲିଟି ବି ବଢ଼ିଗଲା, ମୋତେ ପ୍ରମୋସନ୍ ବି ମିଳିଗଲା। ଏତେ ରେସ୍ପନ୍ସିବିଲିଟି ମିଳିଲା କି ମୁଁ ପ୍ରଭୁଙ୍କୁ ଭୁଲିଗଲି। ମଝିରେ ଟିକିଏ ବେଶୀ ମୁଁ କାର୍ଯ୍ୟ ପାଇଁ ବେଶୀ ଜୋର ଦେଇ ମୋର ପ୍ରଭୁଙ୍କ ସାଙ୍ଗରେ ଯେଉଁ କାର୍ଯ୍ୟ ଥିଲା, ମୋର ଚର୍ଚ୍ଚରେ ଯେଉଁ ଲିଡ଼ରସିପ୍ ଟିକିଏ ଆସିଥିଲି, ସେଥିରେ ମୁଁ ଟିକିଏ ବୋଧିଏ ହେଳା କରିଛି। ସେଇ ହେଳା ଯୋଗୁଁ ମୋର ମନରେ ଡବଲ୍ ମାଇଣ୍ଡେଡ଼, ଇଟ୍ସ ଏ ଷ୍ଟ୍ରଗଲ୍ ବିଟୱିନ୍ ଦ ସ୍ପିରିଚୁଆଲ୍ ଆଣ୍ଡ ଦ କାର୍ନାଲ ଲାଇଫ୍, କାର୍ନାଲ ଲାଇଫ୍। ତ ସେଇଟା ମୋତେ ବଡ଼ ଖରାପ ଲାଗିଲା, ନା ଏଇଟା କରିପାରୁଛି ନା ସେଇଟା କରିପାରୁଛି। ଆଉ ପ୍ରଭୁ ଏଭଳି କଲେ, ମୁଁ ବହୁତ ଥର ଆସିକି ଦେଖିଲି ମୋର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଏତେ ରେସ୍ପନ୍ସିବିଲିଟି ଦେଲେ, ସମସ୍ତେ କେହି କିଛି କାମ କରିବେନି, ସବୁ ଆଣିକି ମିଷ୍ଟର ଦାସକୁ ଦେଇଦିଅ, ସେଇଭଳି ହେଲା। ଯେଉଁଠୁ ମୋ ଉପରେ ବହୁତ ଲୋଡ଼୍ ପଡ଼ିଲା, ମୋର ହାଇ BP ହୋଇଗଲା, ମୋର କୋଲେଷ୍ଟ୍ରଲ୍ ବଢ଼ିଗଲା, ତାପରେ ଏଭଳି ଡିଜିଜ୍ ହେଲା ଯାହାଦ୍ୱାରା କି ମୋର ଇମ୍ୟୁନିଟି ଚାଲିଗଲା, ମୁଁ ଆଇ କୁଣ୍ଟ ଗେଟ୍ ଅପ୍। ତ ସେତେବେଳେ ଯାଉ ମୋର ସହଧର୍ମିଣୀ ସାଙ୍ଗରେ ଥିଲେ, ଆଉ ସେଇ ସମୟରେ ଗୋଟେ ଦର୍ଶନ ପାଇଛି। ମୁଁ ଦର୍ଶନ କେବେ ମୁଁ ଦେଖିନଥିଲି ଜୀବନରେ। ହସ୍ପିଟାଲ ବେଡ଼୍ରେ ଆଇ ସ ଏ କ୍ଲିଅର ଭିଜନ୍ କି ପ୍ରଭୁ ମୋତେ ଦେଖାଉଛନ୍ତି କି ମୁଁ ବାଇବଲ ଧରି ଲୋକମାନେ ବସିଛନ୍ତି, ମୁଁ ଆଇ ଏମ୍ ସେୟାରିଂ ଗଡ୍ସ ୱାର୍ଡ଼। ତ ଏଇସବୁରେ ମୋର ସକାଳେ ଉଠିକି ମୁଁ ସିଧା ମୋର ବସ୍କୁ କହିଲି, ମୋର ପ୍ୟାକିଂର ବ୍ୟବସ୍ଥା କର, ମୋତେ ପଠାଇ ଦିଅନ୍ତୁ, ଲେଟ୍ ମି ପ୍ୟାକ୍ ଅପ୍। ଆଣ୍ଡ ଦ୍ୟାଟ୍ ଟାଇମ୍ ମୋର ବୟସ 54 ବର୍ଷ ମାତ୍ର, ଆହୁରି 6 ବର୍ଷ ଥିଲା ମୋର ଚାକିରିରେ, କିନ୍ତୁ ଆଇ କଲ୍ଡ ଇଟ୍ ଏ ଡେ। ମୁଁ କହିଲି ନାଇଁ ଆଉ ହେବନି,
ଏମାନଙ୍କୁ ବି କହିଲି ତାଙ୍କର କ'ଣ ଅନୁଭୂତି ସେ କହିବେ। ଆଉ ବିଶେଷ ଭାବରେ ମୁଁ ଧୀରେ ଧୀରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ମନ ବଳେଇଲି। ଆଉ ଏଭ୍ରିଥିଙ୍ଗ ହ୍ୟାପେଣ୍ଡ ଆକର୍ଡ଼ିଂ ଟୁ ଗଡ୍ସ ପ୍ଲାନ୍ ଅଲସୋ। ପ୍ରଭୁ ମୋତେ କଢ଼େଇ କଢ଼େଇ ଆଣିଲେ, ଆଣିକି ମୋତେ ମୁଁ ଆମେ ଗୁରୁଗାଁରେ ଆସିଲୁ। ଗୁରୁଗାଁରେ ସେତେବେଳକୁ ଡେଲି ବାଇବଲ୍ ଫେଲୋସିପ୍ ୱାଜ୍ ଜଷ୍ଟ କମିଂ ଅପ୍, ନୂଆ ବ୍ରାଞ୍ଚ ଖୋଲିଥିଲା, ତିନି ଚାରିଟା ଫ୍ୟାମିଲି ଥିଲୁ। ତା ମଧ୍ୟରେ ମୋତେ ପାଷ୍ଟର ଯିଏ ଥିଲେ ସେଠିକାର, ସେ ମୋତେ ବହୁତ ମେଣ୍ଟରିଂ କଲେ। ଆଉ ଯେତେବେଳେ ଜାଣିଲେ ମୋର ବ୍ୟାକ୍ଗ୍ରାଉଣ୍ଡ ଏଭଳି ମୁଁ ଆସିଛି, ସେ ବହୁତ ଏନକରେଜ୍ କଲେ ମୋତେ ନେଇକି ବାଇବଲ୍ କଲେଜରେ। କହିଲେ ତୁମେ ସିଷ୍ଟମାଟିକ୍ ଷ୍ଟଡି କର, ବ୍ୟାଚଲର୍ ଅଫ୍ ଡିଭିନିଟି ଜଏନ୍ କଲେ। ବ୍ୟାଚଲର୍ ଅଫ୍ ଡିଭିନିଟି ପରେ ମୁଁ ସେ ବାଇବଲ୍ କଲେଜରେ ଟିକିଏ ପଢ଼େଇଲା ବେଳକୁ, ଶିକ୍ଷକ ଥିଲା ବେଳକୁ ସେଠିକା ଡାଇରେକ୍ଟର ମୋତେ କହିଲେ ଆପଣ ୱାଇ ଡୋଣ୍ଟ ୟୁ ଡୁ ଏମ୍ଟିଏଚ୍, ତ ଏମ୍ଟିଏଚ୍ ବି କରିବାର ସୁଯୋଗ ମିଳିଲା। ଏସବୁ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଗାଇଡ଼େନ୍ସ। ଆଇ ହାଭ୍ ନଟ୍ ଟ୍ରାଇଡ଼୍ ଏନିଥିଙ୍ଗ, କିନ୍ତୁ ମୁଁ ଆଇ ଥ୍ୟାଙ୍କ ଗଡ୍ ଫର୍ ଦ ପିପୁଲ୍ ଯେଉଁମାନେ ମୋ ଜୀବନରେ ଆସିଲେ, ସେମାନେ ବହୁତ କିଛି ମୋ ପାଇଁ ଆଶୀର୍ବାଦର କାରଣ ହୋଇଛନ୍ତି। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ଏଇ ଯେଉଁ ମୋର ଚେଞ୍ଜ ଆସିଲା, ମୁଁ କହିଲି ଆଉ ଜୀବନରେ ଆଉ ଆମମାନଙ୍କର ଆଉ କ'ଣ ଜୀବନରେ, ଏକି ବିଷୟ କି ପ୍ରଭୁ ଆମମାନଙ୍କର ସୃଷ୍ଟିକର୍ତ୍ତା, ସବୁ ବିଷୟ ତାଙ୍କ ପାଖରେ ଅଛି। ୱେଦର ଇଟ୍ ଇଜ୍ ସେକୁଲାର, ଦେର୍ ଇଜ୍ ନୋ ଡିଭାଇଡ୍ ବିଟୁଇନ୍ ସେକୁଲାର ଆଣ୍ଡ ସ୍ପିରିଚୁଆଲ। ଏ ସମୟରେ ମଧ୍ୟ ଆମେ ଅନ୍ୟମାନଙ୍କ ସାଙ୍ଗରେ ମିଶି ଅନ୍ୟମାନଙ୍କୁ ପ୍ରଭୁଙ୍କର ବାକ୍ୟ ମଧ୍ୟ ବାଣ୍ଟୁଛୁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଚ୍ଛା ଭାଇ, ମୁଁ ଏଇଠି ଟିକିଏ ଛୋଟ ଇଣ୍ଟରପ୍ସନ୍ ନେବି। ଆଉ ଆପଣ କହିଲେ କି ଆପଣଙ୍କୁ ପ୍ରଭୁ ଆହ୍ୱାନ କଲେ, ଆଉ ଆପଣ ଦର୍ଶନ ପାଇଲେ, ତାପରେ ପୁରା ଫୁଲ୍ ଟାଇମ୍ ମିନିଷ୍ଟ୍ରିକୁ ଆସିବା ପାଇଁ ଇଚ୍ଛା କଲେ। ଏତେବେଳେ ମୁଁ ଉଷା ଦିଦିଙ୍କୁ ପଚାରିବାକୁ ଚାହିଁବି ଯେ ସାଧାରଣତଃ ଆରବିଆନ୍ କଣ୍ଟ୍ରିମାନଙ୍କୁ ଯେଉଁମାନେ ଯାଆନ୍ତି, ବହୁତ ଧନବାନ ହୋଇଯାଆନ୍ତି କିମ୍ବା ବହୁତ ଫାଇନାନ୍ସିଆଲ ବେନିଫିଟ୍ସ ପାଆନ୍ତି ବୋଲି ଆମେ ଯାହା ଜାଣିଛୁ, କିନ୍ତୁ ଭାଇ ହଠାତ୍ କରି ଡିସାଇଡ଼୍ କଲେ ଯେ ସେକୁଲାର ଜବ୍ ଛାଡ଼ିକି ମିନିଷ୍ଟ୍ରିକୁ ଆସିଯିବେ, ଆପଣ କେବେ ଭାବିଲେନି ଯେ ଆର୍ଥିକ ଭାବରେ ଆପଣଙ୍କର ପୁଣି କମ୍ ବେନିଫିଟ୍ସ ଆସିବ, କିମ୍ବା ପ୍ରଭୁଙ୍କ କାମରେ ଏଇସବୁ ନଥିବ, ଏଇସବୁର ସୁବିଧା ନଥିବ, ତ ଆପଣ କେବେ ସେମିତି ଭାବିନାହାନ୍ତି କିମ୍ବା ଭାଇଙ୍କୁ ଅପୋଜ୍ କରୁନାହାନ୍ତି ଯେ ନାଇଁ ସେମିତି କରନି? ହଠାତ୍ ତ କହିଲେ ଆମେ ଯିବା, ଇଣ୍ଡିଆ ଫେରିଯିବା, ସେତେବେଳକୁ ତ ହଠାତ୍ ମାନେ କିଛି ଭାବିବାକୁ ଟାଇମ୍ ନଥିଲା। ସେତେବେଳକୁ ବଡ଼ ପୁଅ ମ୍ୟାନେଜମେଣ୍ଟ କରୁଛି, ଦ୍ୱିତୀୟ ପୁଅ ଇଞ୍ଜିନିୟରିଂ ପଢ଼ୁଥିଲା ଚେନ୍ନାଇରେ, ସାନ ଝିଅର 10th କ୍ଲାସ୍। ସେଥିପାଇଁ ମୁଁ କହିଲି ନାଇଁ ଭାବ, ଇଏ ଯାଇକି କଥାବାର୍ତ୍ତା କର, କିଛି ଟାଇମ୍ ସେମାନେ କମ୍ପାନୀ ଦେବେ। ଝିଅର 10th ବୋର୍ଡ଼ ଏକ୍ଜାମ୍ ଥିଲା, ଆବୁଧାବିରେ ବି ଇଣ୍ଡିଆନ୍ ସ୍କୁଲ୍ ଥିଲା, ସେଠି ପିଲାମାନେ ପଢ଼ୁଥିଲେ। ଆଉ ତଥାପି ଠିକ୍ ପିଲାମାନଙ୍କର ପିକ୍ ପିରିୟଡ଼ରେ ଫେରି ଆସିବାକୁ ବହୁତ କଷ୍ଟ, ମେନ୍ ଖର୍ଚ୍ଚ ସେତେବେଳକୁ ନା, ଯେତେବେଳେ କଲେଜ ପଢ଼ିବେ, ସବୁଆଡ଼େ ଯିବେ, ବାହାରକୁ ଯିବେ କି କ'ଣ କରିବେ ବୋଲି। ତଥାପି ମୁଁ କହିଲି ତୁମେ ପଚାର, ତ କମ୍ପାନୀରେ କୁହ ଆମକୁ ଟାଇମ୍ ଦିଅ, ମୋର ଝିଅର ପରୀକ୍ଷା ଅଛି ଏକ୍ଜାମ୍। କାଇଁ ଫେବୃଆରୀ ହସ୍ପିଟାଲ ଯାଇଥିଲେ, କହିଲେ ଆଉ 2 months ଅଛି। ତ ଈଶ୍ୱରଙ୍କ ଦ୍ୱାରା ସେମାନେ ଆମକୁ ଅକ୍ଟୋବର ଯାଏ ରହିବାକୁ ଦେଲେ, ଅକ୍ଟୋବର ଯାଏ ଆମେ ରହିଲୁ। ତାପରେ ଜୁନ୍ ଯେମିତି ଏକ୍ଜାମ୍ ସରିଲା, ଝିଅର ରେଜଲ୍ଟ ଆସିଲା, ତାପରେ ଦୁଃଖ ଥିଲା, ଝିଅ ତ ବହୁତ କାନ୍ଦିଲା, ଝିଅର ସେ ଜନ୍ମ ସେଇଠି ହେଇଛି। ସେ ତ କହିଲେ ମୁଁ ମୋର ବାବୁ ଅଙ୍କଲ ଘରେ ମୁଁ ରହିଯିବି, ୟୁ ମଷ୍ଟ ଗୋ, ୟୁ କ୍ୟାନ୍ କିପ୍ ମାଇ ଭିସା ଟୁ ଅଙ୍କଲ। କହିଲେ ଆମକୁ ନାଇଁ ନାଇଁ ସେମିତି ହେବନି, ସମସ୍ତଙ୍କର କମ୍ପାନୀ ଭିସା, କି ସେ ଜାଣିନଥିଲେ ଏତେ ଇଣ୍ଡିଆ, ବର୍ଷକୁ ଆମେ ମାସକ ପାଇଁ ଆସୁଥିଲୁ। ତ ତାକୁ ପୁଣି ବୁଝେଇଲୁ, ପିଲାମାନେ ତ ଇଣ୍ଡିଆରେ ପଢ଼ୁଥିଲେ, ଗୋଟେ ମ୍ୟାନେଜମେଣ୍ଟ କାଲକାଟାରେ କରୁଥିଲା ସାନ ପୁଅ, ତ ସେମାନେ ଟିକେ ଆଡ଼ଜଷ୍ଟ ହେଇଯାଇଥିଲେ। ତଥାପି ଆମେ ପ୍ରାର୍ଥନାରେ ରଖିଲୁ, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କଲୁ, ତାପରେ ଭାବିଲୁ ଏଇଟା ପିକ୍ ପିରିୟଡ଼, ଯଦି ପିଲାମାନେ ଇଣ୍ଡିଆ ଯାଇକି କେଉଁଠି କାମ କରିବେ କ'ଣ କରିବେ। ସେତେବେଳକୁ ଏତେ ଭଲ କଲେଜ ବି ନଥିଲା ଦୁବାଇ ଆବୁଧାବିରେ। ତାପରେ 10th ବୋର୍ଡ଼ ପରେ ମୁଁ ଆସିକି ତାପରେ ଟ୍ରାଏ କଲି ଝିଅ ପାଇଁ, ତାପରେ ତା'ର ନମ୍ବର ଅନୁସାରେ ଗୁରୁଗାଁରେ ଭଲ ସ୍କୁଲରେ ବି ନାଁ ଲେଖିଦେଲି। ତାପରେ ଆସ୍ତେ ଆସ୍ତେ ତାକୁ ବୁଝେଇଲୁ ସେଇ ଟାଇମ୍ ଭିତରେ, ତାପରେ ଇଏ ବି ସେଠି ଟିକେ ରହିକି ତାଙ୍କର ସବୁ ପ୍ୟାକିଂ ଫ୍ୟାକିଂ ସେସବୁ ଆରେଞ୍ଜମେଣ୍ଟ କରୁଥିଲେ। ତଥାପି ଦିଜଣ ଯାକ ମିଶିକି ଇଏ କରୁଥିଲୁ, ପ୍ରାର୍ଥନା କରୁଥିଲୁ। ଆମର ପାଷ୍ଟରମାନେ ସେଠି ଗୁରୁଗାଁରେ ବି, ସେମାନେ ବି ସବୁ ଦୁଃଖ ଥିଲେ ବି, ଈଶ୍ୱର ଯଦି କହିଛନ୍ତି ବ୍ରଦରକୁ ଏମିତି, ୟୁ ମଷ୍ଟ ଗୋ ହେଡ଼, ସେମାନେ ବହୁତ କୋପରେଟ୍ କଲେ, ବହୁତ ପ୍ରେୟାର ହେଉଥିଲା, ଫାଷ୍ଟିଂ ପ୍ରେୟାର ବି କରୁଥିଲୁ। ତ ବହୁତ ସୁନ୍ଦର ଭାବରେ କମ୍ପାନୀ ବି ଆମକୁ ବାଏ ବାଏ କରିଲେ ସମସ୍ତେ, ଅଭିଜୟ ଷ୍ଟିଲ୍ ରିଲେସନ୍ ଆମର ସମସ୍ତଙ୍କ ସାଙ୍ଗେ ରହିଛି, ପିଲାମାନେ ବି କୋପରେଟ୍ କରିଲେ, ଝିଅ ବି ସୁନ୍ଦର ଭାବରେ ଆସିକି ପଢ଼ିଲା, ଭଲରେ ପାସ୍ କଲା 12th ବି।
ତାପରେ ସେ ବି ବିବିଏ ବିଏ କରିଲା ପିଲାମାନେ ବି ସବୁ ତେବେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଦିଦି ଯେ ଆପଣ ଯେତେବେଳେ ଆପଣଙ୍କର ପାଷ୍ଟ ଲାଇଫ୍ ଦେଖୁଛନ୍ତି ଆଉ ଏବେ ଆପଣଙ୍କର ପ୍ରେଜେଣ୍ଟ ଲାଇଫ୍ ଦେଖୁଛନ୍ତି ଯେ ଏତେ ବଡ଼ ଅପରଚୁନିଟି ସେଇଠି ଆବୁଧାବିରେ ଛାଡ଼ି ଦେଇକି ଏଠିକି ଆସିଲେ ଇଭିନ୍ ସେଇଠି ତ ମିନିଷ୍ଟ୍ରି କାମରେ ବି ଆପଣ ମାନେ ଏନଗେଜ୍ ଥିଲେ କିନ୍ତୁ ସେ ସବୁକୁ ଛାଡ଼ି ଦେଇକି ଏତେ ସୁଖ ଆଉ ଏତେ ଫ୍ୟାସିଲିଟି ସବୁ କିଛି ଛାଡ଼ି ଦେଇକି ପୁଣି ଆପଣ ଏଠିକି ଆସିଲେ କିଛି କେବେ ରିଗ୍ରେଟ୍ କରୁନାହାନ୍ତି ନାଇଁ ହଠାତ୍ ତ ଟାଇମ୍ ଲାଗିଲା କାହିଁ ତିନି ପିଲା ତିନି ଜାଗାରେ ତାଙ୍କୁ ଆଡ଼ଜଷ୍ଟ କରିବାକୁ ହେଲା ସେମାନେ ପୃଥକ ମାନେ କେହି ଯୋଗ୍ୟର ହେଇନଥିଲେ ଆଉ ଚର୍ଚ୍ଚ ତ ମିସ୍ କରିଲୁ ବହୁତ କାହିଁ ମୋର ସଣ୍ଡେ ସ୍କୁଲ ପିଲା ଥିଲେ ଆଉ ଆମର ବଢ଼ିଆ ଲେଡ଼ିଜ୍ ମିଟିଂ ସବୁ ମିସ୍ କରିଲୁ କିଛି ଦିନ ତାପରେ ଅବିକା ଆଉ ଭଲ ଆଡ଼ଜଷ୍ଟ ହେଇଗଲୁ ଈଶ୍ୱରଙ୍କ ଦୟାରୁ ପିଲାମାନେ ଭଲରେ ଆଡ଼ଜଷ୍ଟ ହେଇଗଲେ ଦେ ଆର୍ ଅଲ୍ ୱେଲ୍ ଟୁ ଡୁ ଆଉ ତାପରେ ଦିଲ୍ଲୀରେ ଆସିଲୁ ଦିଲ୍ଲୀରେ ବି ଆମର ସୁନ୍ଦର ଚର୍ଚ୍ଚ ଥିଲା ତାପରେ ଏଠି ଆସିକି ତ ବହୁତ ସୁନ୍ଦର ଲାଗିଲାଣି ପାଞ୍ଚ ବର୍ଷ ହେଇଗଲା କିନ୍ତୁ ସମସ୍ତଙ୍କ ସହିତ ସମ୍ପର୍କ ଅଛି ଆମର ଆବୁଧାବିର ଦିଲ୍ଲୀର ସବୁ ବିଷୟରେ ଆମେ ପରସ୍ପର ସହିତ ଯାହା ହେଲେ ବି ପ୍ରାର୍ଥନାରେ ରଖିଛୁ ପରସ୍ପରକୁ ଫୋନ୍ କରୁଛୁ ସବୁ ଓକେଜନ୍ରେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେଉଁଠି ହେଲେ ବି ପ୍ରଭୁ ସବୁବେଳେ ଆମର ସହାୟ ଅଛନ୍ତି ସବୁ ଜାଗାରେ ଆମକୁ ବିଶ୍ୱାସୀ ଭାଇ ଭଉଣୀ ସବୁ ଜାଗାରେ ଦେଇଛନ୍ତି ସମସ୍ତେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି ସବୁ ଜାଗାରେ ମୁଁ ସେଇଥିରେ ସବୁବେଳେ ସାହସ ପାଇଛି ମୁଁ ଯେଉଁଠି ବି ଯାଇଛି ସବୁ ଜାଗାରେ ବିଶ୍ୱାସୀମାନଙ୍କ ସହିତ ଆମର ସବୁବେଳେ ସହଯୋଗ ରହିଛି ବୋଲି ଈଶ୍ୱର ସବୁବେଳେ ଆଶୀର୍ବାଦ କରିଛନ୍ତି ତେବେ ଦର୍ଶକ ବନ୍ଧୁ ଏବେ ହେଉଛି ଆମର ଏକ ବିରତିର ସମୟ ଆମେ ପୁଣି ଆଉଥରେ କାର୍ଯ୍ୟକ୍ରମକୁ ଫେରିବା ପ୍ରିୟ ଦର୍ଶକ ବନ୍ଧୁ ନମସ୍କାର ମୁଁ ସଂଯୋଗ ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଅମର ବାର୍ତ୍ତା କାର୍ଯ୍ୟକ୍ରମ ମଧ୍ୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ପ୍ରତିଦିନ ଆମେ ଅନେକ ବାର୍ତ୍ତା ଶୁଣିଥାଉ କେତେକ ବାର୍ତ୍ତା ଆମକୁ ବିଚଳିତ ଓ ବିବ୍ରତ କରେ କେତେକ ବାର୍ତ୍ତା ଆମ ମନରେ ଭୟ ଓ ସଂଶୟ ଜାତ କରେ ଆଉ କିଛି କଥା ଦ୍ୱନ୍ଦ୍ୱ ସୃଷ୍ଟି କରେ ହେଲେ ଅମର ବାର୍ତ୍ତା ସେ ସବୁରୁ ଭିନ୍ନ କାରଣ ତାହା ଆମର ପରମେଶ୍ୱରଙ୍କର ବାର୍ତ୍ତା ଅଟେ ସେ କଥା କହନ୍ତି ଆଉ ତାହାଙ୍କ ବାକ୍ୟରେ ଜୀବନ ଅଛି ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଅଛି ଏକ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା ଏହି କାର୍ଯ୍ୟକ୍ରମରେ ଆପଣ ଜୀବିତ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବାକୁ ପାରିବେ ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସ୍ରେ ପ୍ରତି ଶନିବାର ସନ୍ଧ୍ୟା 7:45 ସମୟରେ ମୁଁ କିଏ ମୁଁ କାହିଁକି ଏ ଧରାପୃଷ୍ଠରେ ଅଛି ଜୀବନରେ ବଞ୍ଚିବାର ଉଦ୍ଦେଶ୍ୟ କ'ଣ ସୀମିତ ଜୀବନଟା କ'ଣ ଏ ଧରାପୃଷ୍ଠରେ ଶେଷ ହୋଇଯାଏ ନା ମୃତ୍ୟୁ ପରେ ଆଉ କିଛି ଅଛି ଜୀବନ ଯାତ୍ରା ପଥରେ ଅଗ୍ରସର ହେଲାବେଳେ ଏପରି ଅନେକ ପ୍ରଶ୍ନ ଆମ ମନ ମଧ୍ୟରୁ ଉଙ୍କି ମାରେ କିଛିଟା ପ୍ରଶ୍ନର ଉତ୍ତର ମିଳିଥିବା ବେଳେ ଆଉ କିଛି ପ୍ରଶ୍ନ ପ୍ରଶ୍ନ ହୋଇକି ରହିଯାଏ ଆଉ କିଛି ଅବୁଝା ରହିଯାଏ ଯାହାକି ଆମର ମନକୁ ବାରମ୍ବାର ଆନ୍ଦୋଳିତ କରିଥାଏ ଜୀବନର ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆବିଷ୍କାର କରିବା ପ୍ରୟାସରେ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଛି ଏକ ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ସ୍ପଷ୍ଟ କଥା ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ନେଟୱାର୍କରେ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟା 7:45 ଏବେ ପୁଣି ମୁଁ ଆପଣଙ୍କୁ ପୁନର୍ବାର ବିରତି ପରେ ଏହି କାର୍ଯ୍ୟକ୍ରମକୁ ଆଉଥରେ ନିମନ୍ତ୍ରଣ କରୁଅଛି ଆଉ ମୋର ନେକ୍ସଟ ପ୍ରଶ୍ନକୁ ମୁଁ ଯାଉଅଛି ଭାଇ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି ଆପଣ ସାଧାରଣତଃ ସଣ୍ଡେ ସ୍କୁଲ ମିନିଷ୍ଟ୍ରିଜ୍ ଆଉ ୟୁଥ୍ ମିନିଷ୍ଟ୍ରିଜ୍ରେ ଇନଭଲ୍ଭ ଅଛନ୍ତି ପ୍ରେଜେଣ୍ଟ ସିଚୁଏସନ୍ରେ ଏହାର ଉପଯୋଗିତା ଆଉ ଆବଶ୍ୟକତା କେତେ ଅଧିକ ଅଛି ଆଉ ଆପଣ ଏଇ ବର୍ତ୍ତମାନ ପିଢ଼ିର ପିଲାମାନଙ୍କ ପାଇଁ କ'ଣ କହିବାକୁ ଚାହାନ୍ତି କିମ୍ବା କ'ଣ ପରାମର୍ଶ ଦେବାକୁ ଚାହାନ୍ତି ସିଷ୍ଟର ରନିବା ଏ ଯେଉଁ ପ୍ରଶ୍ନଟି ପଚାରିଲେ ଏ ବଡ଼ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ଆଉ ତାର ଉତ୍ତରରେ ମୁଁ ଏହା କହିବି କି ମୁଁ ଯେଭଳି କହିଲି ପିଲାଟି ବେଳୁ ମୋର ପିତାମାତା ଅତ୍ୟନ୍ତ ଯତ୍ନ ସହକାରେ ଆମମାନଙ୍କୁ ସଣ୍ଡେ ସ୍କୁଲକୁ ପଠାଉଥିଲେ ଆଉ ସେ ସମୟ କୌଣସି ବୃଥା ଯାଇନି ଯଦିଓ ସେଠାରେ ମୁଁ ପ୍ରଭୁ ଯୀଶୁଙ୍କର ସହିତ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ କୌଣସି ସମ୍ବନ୍ଧ ବିଷୟରେ ଜାଣିନଥିଲି କିନ୍ତୁ ସେହି ସମୟରେ ମୋର ଆତ୍ମୀୟ ମୂଳଦୁଆ ନିଶ୍ଚୟ ପଡ଼ିଥିଲା ସେ ଆଶୀର୍ବାଦ ମୁଁ ଭୁଲିବିନି ସେଥିପାଇଁ ମୁଁ ଏହି ସମୟରେ ପିତାମାତା ଓ ପିଲାମାନଙ୍କୁ ମଧ୍ୟ ମୋର ଏହି ଅନୁରୋଧ ସଣ୍ଡେ ସ୍କୁଲ ପ୍ରତି ହେଳା କରିବନି କେବଳ ମୋର ଏଇଠି ଗୋଟେ ବିଷୟ କହିବାର ଅଛି
ଆମମାନେ ଯେଉଁ ସଣ୍ଡେ ସ୍କୁଲ ନାଁଟା ଦେଇଛୁ ସେଇଟା ହୁଏତ ମୋର ବି ପିଲାଟି ବେଳେ ମୁଁ ଭାବୁଥିଲି ମୁଁ ତ ସ୍କୁଲ ଯାଉଛି ଇଏ ବି ଆଉ ଗୋଟେ ସ୍କୁଲ ସେ ସ୍କୁଲ ନାଁଟା ବହୁତ ଚର୍ଚ୍ଚରେ ବହୁତ ଚେଞ୍ଜ ହୋଇଗଲାଣି ଆମମାନଙ୍କର ଗୁରୁଗାଓଁ ଚର୍ଚ୍ଚରେ ବି ୱି କଲ୍ ଇଟ୍ କିଡ୍ସ କିଙ୍ଗଡମ୍ ଅର୍ କିଡ୍ସ ଚର୍ଚ୍ଚ କିମ୍ବା ଜୁନିୟର ଚର୍ଚ୍ଚ ଏଭଳି ନାଁ ରଖିଲେ ମୋ ମତରେ ଖୁବ୍ ଭଲ ହୁଅନ୍ତା ପିଲାମାନଙ୍କ ପାଇଁ ବହୁତ ଭଲ ଲାଗିବ ସେମାନେ କହିବେ ଏଇଟା ଗୋଟେ ସମଥିଙ୍ଗ ସ୍ପେଶାଲ ଆଉ ସେଇଥିପାଇଁ ମୋର ଅନୁରୋଧ ଆମମାନଙ୍କର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଯଦି ଏଇ ବିଷୟଟି ବିଶେଷ ଭାବରେ ଚିନ୍ତା କରି ଦେଖିବେ ଯଦି ଏଇ ନାମଟି ଯଦି ଚେଞ୍ଜ କରିପାରିବେ ମୁଁ ଭାବୁଛି ପିଲାମାନଙ୍କ ମୋ ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ିବ ପିଲାଟି ବେଳୁ ଆମମାନଙ୍କର ସେଇ ଆତ୍ମିକ ବୃଦ୍ଧି ଯେପରି ଘଟିବ ବାପା ମାଆମାନେ ନିଶ୍ଚୟ ସେ ବିଷୟରେ ଧ୍ୟାନ ଦେବେ ଆଉ ପିଲାମାନଙ୍କୁ ସେଇଭଳି ଅନୁପ୍ରାଣିତ କରିବେ ଆଉ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ସହିତ ରହୁ ବିଜୟ ଭାଇ ଆପଣ ଏତେ ବଡ଼ ଲକ୍ଜରିୟସ୍ କ୍ୟାରିୟର୍ ଛାଡ଼ିକି ଆଉ ପ୍ରଭୁ ସେବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଫେରି ଆସିଲେ ତା ଭିତରେ ଦେଇକି ବହୁତ ଗୁଡ଼ିଏ ବାଧାବିଘ୍ନ ମଧ୍ୟ ଆପଣ ଫେସ୍ କରିଛନ୍ତି ତା ଭିତରେ ଦେଇକି ଆପଣ ବହୁତ ଗୁଡ଼ିଏ ବାଧାବିଘ୍ନ ମଧ୍ୟ ସମ୍ମୁଖୀନ ହୋଇଛନ୍ତି ଆଉ ଏସବୁ ଅନୁଭୂତି ଥାଇକି ମଧ୍ୟ ଆପଣ ପ୍ରଭୁଙ୍କଠାରେ ବହୁତ ବଳିଷ୍ଠ ଅଛନ୍ତି ବୋଲି ଆମେ ଯାହା ଜାଣିଛୁ ଆଉ ଏଇସବୁ ଅନୁଭୂତି ଭିତରେ ତଥାପି ଆପଣ ବର୍ତ୍ତମାନର ଯୁବାପିଢ଼ିଙ୍କୁ ଆଉ ପିତାମାତାମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହାନ୍ତି ଏହା ସତ ଯେ ମୁଁ ବହୁତ କିଛି ବାଧାବିଘ୍ନ ମଧ୍ୟରେ ଯାଇଛି ବିଶେଷ ଭାବରେ ଏଇ ଗୁରୁଗାଓଁକୁ ଫେରିଲା ପରେ ଡେଲି ବାଇବଲ୍ ଫେଲୋସିପ୍ରେ ଗୋଟେ ଦିନ ଏଭଳି ହେଲା କି ମୋତେ ପ୍ରଭୁ ବୋଝ ବାଣ୍ଟିଲା ବେଳେ ସେହି ସମୟରେ ମୋତେ ହାର୍ଟ ଆଟାକ୍ ହେଲା ଏଭଳି ଜାଗାରେ ହେଲା ପ୍ରଭୁଙ୍କ ମନ୍ଦିରରେ ହେଲା ଆଉ ପ୍ରଭୁଙ୍କର ଲୋକମାନେ ଯିଏ ଥିଲେ ମେଡ଼ିକାଲ ପର୍ସନାଲ ବି ଥିଲେ ଜଣେ ସିନିୟର ନର୍ସ ଥିଲେ ଯିଏକି ମୋର ପାଷ୍ଟରଙ୍କର ୱାଇଫ୍ ସେ ଆସି ମୋତେ ସେ ଜାଣିପାରିଲେ ମୋତେ ହାର୍ଟ ଆଟାକ୍ ହେଇଛି ଆଉ ମୋତେ ତଳେ ଶୋଇ ଦେଇ ପୁରା CPR ଦେଇ ମୋତେ ମୋର ଜୀବନ ଫେରି ଆସିଲା ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସେ ସମୟ ପାଇଁ ଆଉ ସେଇ ବିଷୟ ଆପଣ ଯେଉଁ କହିଲେ ମୁଁ କିଭଳି ବଳିଷ୍ଠ ହୋଇ ରହିଛି ତାପରେ ମଧ୍ୟ ଆଉ ପ୍ରଭୁ ମୋତେ ନିଶ୍ଚୟ ପିଲାଟି ବେଳୁ ବାଲ୍ୟକାଳରୁ ମୋତେ ସାହାଯ୍ୟ କରିଛନ୍ତି ଆଉ ସେ ସବୁର ଶ୍ରେୟ ମୁଁ ଦେବି ବିଗିନିଂ ଦ ଫାଉଣ୍ଡେସନ୍ ସଣ୍ଡେ ସ୍କୁଲ ସେଥିପାଇଁ ମୁଁ ପିତା ମାତା ଆଉ ଯେତେ ପିଲାମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଏହି ଆଡ଼ଭାଇସ୍ ଦେଉଛି କି ଆପଣମାନେ ସମସ୍ତେ ସଣ୍ଡେ ସ୍କୁଲକୁ କେବେ ହେଳା କରିବେନି ଆଉ ସେଇ ଯେଉଁ ଫାଉଣ୍ଡେସନ୍ ଆପଣମାନଙ୍କ ଜୀବନରେ ଯେଉଁ ଆତ୍ମିକ ମୂଳଦୁଆ ପଡ଼ିଯାଏ ସେଇ ବିଷୟଟିକୁ ସବୁ ସମୟରେ ଶ୍ରେୟ ଦେବେ ଆଉ ମୋର ଏତିକି ପ୍ରାର୍ଥନା ପ୍ରଭୁଙ୍କଠାରେ କି ଆମମାନଙ୍କର ଯେତେ ଅଛନ୍ତି ଛୋଟ ଛୋଟ ପିଲାମାନେ ପିଲାଟି ବେଳୁ ଯୁବାବସ୍ଥା ପର୍ଯ୍ୟନ୍ତ ସେମାନେ ଯଦି ଏଇ ସଣ୍ଡେ ସ୍କୁଲରୁ ତାଙ୍କର ଫାଉଣ୍ଡେସନ୍ ସେଟ୍ କରିବେ ନିଶ୍ଚୟ ତାଙ୍କର ଜୀବନ ସଫଳମୟ ହେବ ଆଉ ପ୍ରଭୁଙ୍କ ସାଙ୍ଗରେ ସେ ଲାଗି ରହିବେ ତେବେ ଦର୍ଶକ ବନ୍ଧୁ ଆଜିର ଅନୁଭୂତିରୁ ପଦେ କାର୍ଯ୍ୟକ୍ରମରେ ବିଜୟ ଭାଇ ଆଉ ଉଷା ଦିଦିଙ୍କଠୁ ଯାହା ଶୁଣିଲେ ଆଉ ତାଙ୍କର ଅନୁଭୂତିରୁ ମୁଁ ଯାହା ଶିଖିଲି ସେଇଟା ଆପଣମାନଙ୍କୁ କହୁଛି ଆଉ ଆଶା କରୁଛି ଆପଣମାନେ ମଧ୍ୟ ତାହା ନିଶ୍ଚୟ ଭାବରେ ହୃଦୟଙ୍ଗମ କରୁଥିବେ ଆଉ ସେ ବାରମ୍ବାର ଗୋଟିଏ ବିଷୟକୁ ଅଧିକ ଗୁରୁତ୍ୱ ଦେଉଥିଲେ ତାହା ହେଉଛି ତାହା ପବିତ୍ର ବାକ୍ୟ ବାଇବେଲରେ ହିତୋପଦେଶ 22 6 ପଦରେ ଏହିପରି ଲେଖାଯାଏ ଯେ ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ ତହିଁରେ ସେ ବୃଦ୍ଧ ହେଲେ ହେଁ ସେଥିରୁ ବିମୁଖ ହେବ ନାହିଁ ତେଣୁ ଆଜି ଏହି କାର୍ଯ୍ୟକ୍ରମରେ ଭାଇ ରେଭରେଣ୍ଡ ବିଜୟ ଦାସ ଓ ତାଙ୍କର ସହଧର୍ମିଣୀ ଉଷା ଦିଦି ଆମ ସାଙ୍ଗରେ ରହି ତାଙ୍କ ଅନୁଭୂତିରୁ କିଛି ସେୟାର କରିଥିବା ସକାଶେ ମୁଁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଆଉ ଆମର ସମ୍ପର୍କ ପରିବାର ପକ୍ଷରୁ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି ତେବେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି କେମିତି ଲାଗିଲା ଆମକୁ ଜଣାଇବାକୁ ଭୁଲିବେ ନାହିଁ ତଳେ ଦିଆଯାଇଥିବା ଠିକଣାରେ ନିଶ୍ଚୟ ଭାବରେ ଯୋଗାଯୋଗ କରିବେ ଆଉ ଏହି ପ୍ରୋଗ୍ରାମଟିକୁ ଆପଣମାନେ ବହୁତ ଭାବରେ ଲାଇକ୍ ସବସ୍କ୍ରାଇବ୍ ଓ ସେୟାର ମଧ୍ୟ କରିବେ ଏବେ ରହୁଛି ନମସ୍କାର ଦର୍ଶକ ବନ୍ଧୁ କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଜଣାଇବେ ଏବଂ ଅନୁଭୂତିରୁ ପଦେ କାର୍ଯ୍ୟକ୍ରମକୁ ଲାଇକ୍ ସବସ୍କ୍ରାଇବ୍ ଓ ସେୟାର କରିବେ ଏହି କାର୍ଯ୍ୟକ୍ରମ ଆପଣମାନଙ୍କର ବନ୍ଧୁ ଜ୍ଞାତିମାନଙ୍କୁ ଦେଖିବା ନିମନ୍ତେ ଉତ୍ସାହିତ କରିବେ ଯୋଗାଯୋଗ ନିମନ୍ତେ ଆମର ହ୍ୱାଟ୍ସଆପ୍ ଓ ମୋବାଇଲ୍ ନମ୍ବର 8218611082 ଦେଖିବାକୁ ଭୁଲିବେ ନାହିଁ
ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ୍ ମିଡ଼ିଆ ନେଟୱାର୍କସ୍ରେ ପ୍ରତି ଶୁକ୍ରବାର ସନ୍ଧ୍ୟା 7:45 ସମୟରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ସିନିବିଡ଼ ସମ୍ପର୍କ ସେ ଗଭୀର ସମ୍ପର୍କ ସିନିବିଡ଼ ସମ୍ପର୍କ ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ ସେ ଅତୁଟ ସମ୍ପର୍କ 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 ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ ତୁମ ପ୍ରେମ ମହିଆନ ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଛିନ୍ନ ସଙ୍ଗେ ହେବ ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ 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 ସମ୍ପର୍କ।